ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା 2025ର ଲାଷ୍ଟ ଦିନ, ମାନେ ଡିସେମ୍ବର 31। ତ ଆଜି ଆମ ଗାଁରେ ଗୋଟେ ଭୋଜି ହେଉଥିଲା, କାହିଁକିନା ନ୍ୟୁ ଇୟର୍ ପାଇଁ ଗୋଟେ ଭୋଜି ଚାଲିଥିଲା। ତ ପିଲାମାନେ ଏଠି ଆମର ସବୁ ବହୁତ ସୁନ୍ଦର ଭାବରେ ହ୍ୟାପି ନ୍ୟୁ ଇୟର୍ 2026 ଲେଖି ସାରିଲେଣି। ତ ତାପରେ ଆମ ଗେଲୁର ଆଜି ଟିକେ ବର୍ଥଡେ ଥିଲା, ତ ଆମେମାନେ ସେଠିକି ପଳେଇଲୁ। ସେଠି ପୁରୀ ଛଙ୍କା ଚାଲିଥିଲା। ତ ଆମର ଏଠି କେକ୍ କଟିଂ ବି ଆରମ୍ଭ ହେଇଗଲା। ତ ଗେଲୁ କେକ୍ କାଟି ସାରିଲା ପରେ ମୋତେ ଖଣ୍ଡେ କେକ୍ ଦେଇ ଦେଇଥିଲା। ତ ମୁଁ ସେଇ କେକ୍ଟି ଖାଇ ଦେଇଥିଲି। ଆପଣମାନେ ଜାଣିଥିବେ ତ ମୋର କେକ୍ ବହୁତ ପସନ୍ଦ। ଆଉ ତାପରେ ସୀମା ଦେଇକି ଦେଖନ୍ତୁ ଟିକେ ଆପଣମାନେ, କାହାର କେଉଁ ଚିନ୍ତା, କିନ୍ତୁ ତାର ବେଲୁନ୍ ଚୋରି କରିବା ଚିନ୍ତା। ତ ଆମେମାନେ ଏଠି ଟିକେ ବସିକି ସମସ୍ତେ ଫୋନ୍ ଦେଖୁଥିଲୁ ଆଉ ରିଲ୍ସ ବି କଲୁ ବହୁତ ସାରା। ତ ଆପଣମାନେ ଯାଇକି ମାନେ ମାମୁନି ମିନି ବ୍ଲଗ୍ରେ ଦେଖିପାରିବେ ମୋ ଭିଡ଼ିଓ ସବୁ। ଆମର ନ୍ୟୁ ଇୟର୍ ପାଇଁ ଏମିତି ଡେକୋରେସନ୍ ହେଇଛି। କେଉଁମାନଙ୍କ ଆଡ଼େ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ତ ତାପରେ 11:30 ବେଳେ ଆମେମାନେ ସବୁ ଖାଇବାକୁ ବସିଗଲୁ। ତ ଆମର ଖାଇବାରେ ହେଇଥିଲା ଚିକେନ୍, ଡାଲି, ପାମ୍ପଡ଼, ଭାତ। ତ ଆମେ ଖାଇସାରିଲା ପରେ 12ଟା ବାଜିବାକୁ 5 ମିନିଟ୍ ବାକି ଥିଲା, ମୁଁ କେକ୍ ନେଇ ଆସିଲି। ଦେଖନ୍ତୁ, କୁକୁର ବି ଆସିଲାଣି ଏଠି କେକ୍ ଖାଇବାକୁ। ତ ଆମେମାନେ ସମସ୍ତେ ଠିଆ ହେଇଗଲୁ କେକ୍ କାଟିବାକୁ। ଆଉ ଆମ 2026ର କେକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ମୋ ଦ୍ୱାରା ଯଦି କି 2025ରେ କିଛି ମୁଁ ଭୁଲ କରିଥିବି, ତ ମୋତେ ଆପଣମାନେ କ୍ଷମା କରିବେ। ତ ତାପରେ ମୋତେ ଖଣ୍ଡେ କେକ୍ ମିଳିଯାଇଥିଲା, ମୁଁ କେକ୍ ଖାଇ ଦେଇଥିଲି। ତ ଏଇ ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ରହିଲି, ଲଭ୍ you all, Jay Jagannath. ଦେଖା ଗୋଟେ ନ୍ୟୁ